ଦେଖ ଭାଇ ଓ ଭଉଣୀ, ମୁଁ ଏଇ ଭିଡ଼ିଓରେ ଅର୍ଚ୍ଚନା ନାଗ ବିଷୟରେ କହିବିନି, କାରଣ ତା ବିଷୟରେ ଆଉ କହିବି କ'ଣ, କିଛି ତ ବାକି ହିଁ ନାହିଁ। ଏଣ୍ଡି ମେଣ୍ଡି ଛୁଆଠୁ ବୁଢ଼ା ଯାଏ କିଏ ନ ଜାଣିଛି ବୋଲି ମାନେ ନାହିଁ। ସମସ୍ତେ ଏଇ ନାଁ ଆଉ ଚେହେରାକୁ ମନେ ରଖିଛନ୍ତି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଆର ବହୁତ ଫ୍ୟାନ୍ ଫଲୋଇଂ। ଫେମସ୍ ହେବ ଯଦି ଏମିତି, ଆଉ ମୋ ଭଳିଆ 0 ସବସ୍କ୍ରାଇବର ବାଲା ତ ମାନେ ପଡ଼ୋଶୀ ଘର କୁକୁର ବି ମୁତିବନି ମୋ ମୁହଁରେ, କହିବ ଚାଲ ମା ଆଜ୍ଞା 0 ସବସ୍କ୍ରାଇବର ବାଲା। ମୁଁ ମୁତିବିନି, ମୁଁ ମୁତିବି ନାହିଁ। କହିବାକୁ ଗଲେ ଅର୍ଚ୍ଚନା କିଛି ଇଲିଗାଲ କାମ ହିଁ କରୁନଥିଲା। ଆରେ ଶୁଣ, କଥାଟା ଶୁଣ। ଶୋଉଥିଲା ପଇସା ନେଉଥିଲା, ଖାଉଥିଲା ପଇସା ନେଉଥିଲା। ପଇସା ପଇସା ପଇସା, ଏଟା ଲିଗାଲ କାମ। ହେଲେ ଇଲିଗାଲ କାମ ହେଲା ବ୍ଲାକମେଲିଂ। ମାଗିଆ କି ବୁଦ୍ଧିବେ। ପୁଣି ବ୍ଲାକମେଲ୍ କରୁଥିଲା କେଉଁମାନଙ୍କୁ? ଯେଉଁମାନେ ସବୁ ବଡ଼ବଡ଼ିଆ ଲୋକ। ସେଇ ବଡ଼ବଡ଼ିଆ ଲୋକମାନେ ନିଜ ଗାଣ୍ଡି ତଳେ କଳାଧନକୁ ଏମିତି ଚାପିକି ରଖିଛନ୍ତି ଯେ ତା'ର ହିସାବ ନାହିଁ। ଆଉ ସେ ବଡ଼ବଡ଼ିଆ ଲୋକମାନେ ନିଜ ଗାଣ୍ଡି ତଳେ ରଖିଥିବା କଳାଧନକୁ ୟୁଜ୍ କରିକି ଛଞ୍ଚିତଳ ଭାବେ ଖେଳ କରୁଛନ୍ତି। ଖାଲି ଅର୍ଚ୍ଚନା ବୋଲି ନୁହଁ, ୟା ଭଳିଆ କେତେ ଝିଅ ସେ ବଡ଼ବଡ଼ିଆ ଲୋକଙ୍କ ସହ ଖେଳ କରୁଥିବେ, ତାର କିଛି ହିସାବ ନାହିଁ। ଅର୍ଚ୍ଚନା ବ୍ଲାକମେଲ୍ କଲା ବୋଲି ଗାଣ୍ଡିଟା ମରେ ହେଲା। ନହେଲେ ଏବେ ସମସ୍ତେ ବିନ୍ଦାସ ରହିଥାନ୍ତେ। ଅର୍ଚ୍ଚନା ବି ଖୁସ୍, ତା ଘଇତା ବି ଖୁସ୍, ଆଉ ସେ ବଡ଼ବଡ଼ିଆ ଲୋକମାନେ ବି ଖୁସ୍। ସେ ବଡ଼ବଡ଼ିଆ ଲୋକଙ୍କ ଭିତରୁ କିଏ କହୁଛି ମୁଁ ତାକୁ ଜାଣିନି, କିଏ କହୁଛି ସେ ମୋ ସାଙ୍ଗ, କିଏ କହୁଛି ସେ ମୋ ସାଙ୍ଗର ସ୍ତ୍ରୀ। ମାନେ ତାକୁ ନ ଜାଣିକି ଲକ୍ଷ ଲକ୍ଷ କୋଟି କୋଟି ଦେଇ ଦେଉଥିଲ, ବେଡ଼ରୁମ୍ ଭିତରେ ପଶିକି ପେଲି ଦେଉଥିଲ। ତୁମମାନେ ଏଡ଼େ ଭଦ୍ରଗିଆ ପେଲାପେଲି କାମ ବି କରିନଥିବ। ନହେଲେ କହିଦିଅ ଯେ ତୁମ ଡ୍ରାଇଭର କି ଚାକର ଯାଇଥିବେ। ତୁମେ ସବୁ ଭଦ୍ର ଛୋଡ଼ି ନା। ଆଉ କିଏ କହୁଛି ମୁଁ ଘର ପୂଜାରେ ଯାଇଥିଲି, କିଏ କହୁଛି ମୁଁ ଘର ବୁଲି ଯାଇଥିଲି। ସିଧା ତ କହିଦେବ ତଳ ସୋନ ପାମ୍ପୁଡ଼ି ଖାଇବାକୁ ଯାଇଥିଲ। ଆଜ୍ଞା ଆମେ ତ ବେଡ଼ା ଲୋକ, କିଛି ବୁଝିପାରିବନି। ଆଉ ପେଲିବା ପାଇଁ କେଡ଼େ ମନ ଏମାନଙ୍କର। ଓହୋ, ମାନେ କିଏ ଫ୍ଲାଟ୍ ଦେଇଦେଉଛି ତ କିଏ ଫର୍ଚୁନର ଗିଫ୍ଟ କରିଦେଉଛି, ତ ଆଉ କିଏ ଉଟିରେ ନେଇକି ବୁଲଉଛି। ଉଟିରେ ଭାଇ ସ୍କୁଟି ନୁହଁ। ମୁଁ ତ ମ୍ୟାପ୍ରେ ଦେଖିନି ଉଟି, ଖାଲି ଜାଣିଛି ତାମିଲନାଡୁର ଗୋଟେ ଟୁରିଷ୍ଟ ପ୍ଲେସ୍। ମାନେ ଉଟିରେ ଇଲେ ସେ ତ ଛୁଲେ। ବଡ଼ବଡ଼ିଆ ଲୋକଙ୍କ ବୁଦ୍ଧି କ'ଣ ଗାଣ୍ଡି ଭିତରେ ପଶି ଯାଇଛି କି? ମାନେ ଜଣକୁ ପେଲିବ ବୋଲି ତା ଆଡ଼କୁ ଏତେ ପଇସା ଠେଲି ଦେଉଛ। ହଁ ମ ସେଇ ପଇସା ଗୁଡ଼ାକୁ ତମର ଯେ ତମେ ଏତେ ଭାବିବ, ଶଳା ଆମମାନଙ୍କ ପଇସା। ହେ ଭଗବାନ, ଆମମାନଙ୍କ ପଇସା ୟୁଜ୍ କରିକି ଏମାନେ କେଉଁ ଭଳିଆ ଖେଳ ଖେଳୁଛନ୍ତି। ହେଲେ ଆମେ ତ ଯୋଉ ଭକୁଆକୁ ସେଇ ଭକୁଆ। ମାନେ ଆକ୍ଚୁଆଲି ଖେଳ କରିବାର ଅଧିକାର ଆମର ନା କ'ଣ? ଛି କି ଚିନ୍ତାଧାରା ବି ମୋର। ତ ଭିଡ଼ିଓ ଏଇଠି ହେଉଛି ସମାପ୍ତ। ଚାଲ ଭିଡ଼ିଓ ସରିଲା।